ହେଇଚିଲ ଝିଅ ଆଜି ବନେଇବା ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନ ଫ୍ରାଏ। ପ୍ରଥମେ ପିଆଜ ସଣ୍ଡାକୁ ଚୁନ ଚୁନ କରି କାଟିଦେବା। ତାପରେ ବନ୍ଧାକୋବିକୁ ଚୁନ ଚୁନ କରି କାଟିଦେବା। ତାପରେ କଡ଼େଇକୁ ପିଚା ପାରିକି ଗ୍ୟାସ୍ ଉପରେ ବସେଇ ଦେଇ ତେଲ ଗରମ କରିଦେବା। ତେଲ ହୋଇଗଲା ଗରମ, ସୋରିଷ ଦିଅ ପକାଇ ପିଆଜ ସଣ୍ଡା ଦିଅ ପକାଇ ଲୋକେଟ ଭାଇ ଫୁଟୁଛି ତ ଫୁଡ଼ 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 ନା। ତାପରେ କୁଡ଼ୁ କୁଡ଼ୁ ଟିକେ ଦିଅ ଚଲାଇ। ତାପରେ ବନ୍ଧାକୋବିକୁ ଦିଅ ପକାଇ ପୁଣି ଥରେ ଦିଅ ଚଲାଇ। ଟମାଟୋକୁ ଦିଅ ଚୁନ ଚୁନ କରି କାଟି ପୁଣି ଥରେ ତାକୁ ଦିଅ କୁଡ଼ୁ କୁଡ଼ୁ ଟିକେ ଚଲାଇ। ତାପରେ ସୁଇଟ୍ କର୍ନ ଆଉ ଗ୍ରୀନ୍ ମଟରକୁ ପାଣିରେ ଦିଅ କିଛି ସମୟ ଭିଜାଇ, ବୁଝିଲ କି? ତାପରେ କଟା ହେଇଥିବା ଟମାଟୋକୁ ଦିଅ ପକାଇ ତାକୁ ଦିଅ ଚଲାଇ। ତାପରେ ହଳଦୀ ଗୁଣ୍ଡ ଦିଅ ପକାଇ କାଶ୍ମୀରୀ ଚିଲି ପାଉଡର ଦିଅ ପକାଇ ଧନିଆ ଗୁଣ୍ଡ ଦିଅ ପକାଇ ତାକୁ ପୁଣି ଥରେ କୁଡ଼ୁ କୁଡ଼ୁ ଦିଅ ଚଲାଇ କୁଡ଼ୁ କୁଡ଼ୁ। ତାପରେ ମିଟ୍ ମସଲା ଦିଅ ପକାଇ ତାପରେ ଭିଜା ହେଇଥିବା ଗ୍ରୀନ୍ ମଟର ଆଉ ସୁଇଟ୍ କର୍ନକୁ କଡ଼େଇରେ ଦିଅ ପକାଇ ତାକୁ ପୁଣି ଥରେ ଦିଅ ଚଲାଇ, ବୁଝିଲ କି କିରା? ତାପରେ ସ୍ୱାଦ ଅନୁସାରେ ଲୁଣ ଦିଅ ପକାଇ ତାକୁ ପୁଣି ଥରେ କୁଡ଼ୁ କୁଡ଼ୁ ଦିଅ ଚଲାଇ ତାକୁ ଦିଅ ଘୋଡ଼ାଇ ତାକୁ କିଛି ସମୟ ସିଝିବା ପାଇଁ ଦେବା ଛାଡ଼ି। ସିଝି ସାରିଲା ପରେ ତାକୁ ଟିକେ ଦିଅ ଚଲାଇ ପୁଣି ଥରେ ଦିଅ ଘୋଡ଼ାଇ। ତାପରେ ଟମାଟୋ ସସ୍, ଚିଲି ସସ୍, ସୋୟା ସସ୍ ଦିଅ ପକାଇ, ବୁଝିଲ କି ନାହିଁ? ଏବେ ପୁଣି ତାକୁ ଦିଅ ଥରେ ଚଲାଇ। କିଛି ସମୟ ଗଲା ପରେ ଚାଟ ମସଲା ଦିଅ ପକାଇ ଆଉ ହେଇଗଲା ରେଡ଼ି। ଆସ କି ବେଗେ ଖାଇବ, ବେଗେ ବେଗେ ଆସ। ତାକୁ ଷ୍ଟାଇଲ ମାରିକି ଦିଅ ଟିକେ ସଜାଇ। ଏଗ ଫୁଲ ବୋବାଲ ହେଇଯିବ। ଆହା।